ଭାଇନା ଆଜି ମୋ ଅଫିସ ଷ୍ଟାଫ କହିଲେ ଚାଲ ଲଞ୍ଚରେ ଯିବା, ଦି ଦି ଗୁଣ୍ଡା ପକେଇ ଆଇବା ଆଉ। ଓକେ, ସେଥିପାଇଁ ମୁଁ ବାହାରି ପଡ଼ିଲି ଆଉ। ହେଲେ ବିଲ୍ କିଏ ଭରିବ ସେ କଥା ଏ ଯାଇ କିଏ ବି ଉଠଉନି। ଏ ରାଜୁ ଗାଡି କାଢରେ ପୁନେର ବନ୍ଦ ଗାର୍ଡେନ ରୋଡରେ ଗୋଟେ ବିରାଟ ହୋଟେଲଟେ ଅଛି, ସେଠିକି ପଳାଇଲୁ ଆଉ। ସେ ଯା ହେଇଯାଉ ପଛେ ଟଙ୍କାଟେ ହେଲେ ଦେବିନି, ଇଏ କଣ ମୋର ଉଲ୍ଲାର ଦ ଦେଖିବା। ମୋ ସବୁ ଷ୍ଟାଫ ଯାକ ପରମ କୁସୁକୁଡା ଯାକ, କି ଦରକାର ଥିଲା ଏଇଟା ଗୋଟେ ହୋଟେଲରୁ ଧରି ପଳାଇଲ, ଆଲମାରିଟା ଏଠି କାହିଁକି ରଖିଛନ୍ତି? ମତେ ଆଲମାରି କହିଲା କାଇଁ, ମେନୁ ବହିଟା ଟିକେ ଦେଖିବା। ଏ ଶଳା କଣ ଜବ ଅଫର ଲେଟର ପ୍ରିୟା ଲଗେଇ, 400-500-1200 ଦଣ୍ଡ। ନାଇଁରେ ବାପା, ଅର୍ଡର କରିହବନି, ଏ ଟୋକି ଯାକ ଯାହା ଅର୍ଡର କରିବେ ଟିକେ ଟିକେ ଖାଇଦବା, ସେତିକି ଯାଇ ପାଣି ପିଇକି ଖୁସି ହେଇଯିବା। ମୁଁ ଜାଣିକି ଗେଟ ପାଖରେ ବସିଛି ପରା, ଯଦି ମତେ ବିଲ୍ ଭରିବାକୁ କହିବେ ଏପଟୁ ଆଉ ପାର ହେଇଯିବି ଆଉ। ଆଇଟମ ଯାକର ଦାମ ଦେଖିକି ମୋ ଛାତି ଥରିଗଲା ଲ। ଏ ଟୋକି ଯାକୁ ଆଗରୁ କେବେ ଏତେ ଟେନସନ ରେ ଦେଖିନଥିଲି। ଶଳା କଣ ଏସବୁ ଚାଇନିଜ ରେ ଲେଖା ହେଇଛି? ଦଣ୍ଡ ବହିଟା ଉଲ୍ଟା ଧରିଛି କିଏ ସେ ତଳୁ? ଶଳା କିଏ ଦେଖିନି ତ? ଭାଇନା ଗୋଟେ କାମ କରିବ କି, ଆମେ 12 ଜଣ ଅଛୁ, ଆମ ବଜେଟ ହଉଛି 500 ଟଙ୍କା, ଏତିକି ଭିତରେ ଯାହା ବି ଅଛି ତମ ପାଖରେ ଧରିକି ପଳେଇ ଆସ। 500 ଟଙ୍କାରେ 12 ଜଣ ହବନି। ହଉ ଏସ ଟୋକା ଯାକ ନହେଲେ ଭୋକର ରହିଯିବେ। ଗୋଟେ କଥା କହି ରାଗିଅନ ନା ମ୍ୟାଡମ, ପାଣି ପିଇକି ପଳଉନ, 500 ଟଙ୍କା ହେଲେ ବଞ୍ଚିଯିବ। କହିଲୁ ରେ ଲଣ୍ଡା ମୁଣ୍ଡିଆ, ଦେଖିଆ ଟୋକି ଯାହା କଣ ସବୁ ଅର୍ଡର କରିଛନ୍ତି ଆଉ। ଲଙ୍କା, ଲୁଣ, ପିଆଜ, ଲେମ୍ବୁ। ଆରେ ମ୍ୟାଡମ, ଏ ଯାହା କଣ ମଗେଇଛ? ପଇସା ଦବୁ ହେଲେ କ, ଚିକେନ ମଟନ ସବୁ ମଗେଇବି। ସିଚୁଏସନ ଟା ସାଂଘାତିକ ହେବାର ଦେଖିକି ମୋ ସାଙ୍ଗ ଅମଲ ସବୁ ଷ୍ଟାଫ ଙ୍କୁ କଲ ଲଗେଇଲା, ଯାର ଯାର ଆଜି ବର୍ଥଡେ ଅଛି ଆଉ। ଆରେ ଡାନି, ହାପି ବର୍ଥଡେ! ଥ୍ୟାଙ୍କ ୟୁ ଭାଇନା। ଆରେ ଯୋଉଠି ବି ଅଛୁ ନବା ବେଶିଆକୁ ଧାଇଁଆ, କେକ୍ ଆଣିଛୁ ତୋ ପାଇଁ, ବର୍ଥଡେ ସେଲିବ୍ରେଟ କରିବା। ଆଉ ଗୋଟେ ବକରା ଖୋଜିବାକୁ ପଡିବ। ଆରେ ଅଜାର, ହାପି ବର୍ଥଡେ! ଯା ହଉ, ଖାଇବା ବିଲ୍ ଭରିବା ପାଇଁ ଗୋଟେ ବକରା ମିଳିଗଲା। ସାର ଆପଣ ବିଶ୍ୱାସ କରିବେନି, ରାସ୍ତାରେ ଆଇଲା ବେଳେ 2ଟା ପଶୁର ଜୀବନ ରକ୍ଷା କଲି। ଆରେ ବା, କେମିତି? ରାଇଟ ଆଡୁ ବିଲେଇଟେ ଆଇଲା, ଲେଫ୍ଟ ରୁ ମଇଁଷିଟେ, ମଝିରେ ଗୋଟେ ଲୋକଟେ ଠିଆ ହେଇଥିଲା। ଓ ଆଚ୍ଛା, ସଡନ ବ୍ରେକ୍ ମାରି ଦେଇଥିବୁ ବୋଧେ। ନାଇଁ ବା, ବିଲେଇ ଆଉ ମଇଁଷିକୁ ବଞ୍ଚେଇକି ସେ ଲୋକଟା ଯୋଉ ମଝିରେ ଛିଡ଼ା ହେଇଥିଲା ତାକୁ ଉଡେଇ ଦେଲି ଆଉ। ସାଙ୍ଗ ମାନେ, ଖୁସିର ଅବସରରେ ଆଜିର ପାର୍ଟିଟା ଆମ ଆଝାର ଭାଇ ତରଫରୁ। ସବୁ ପାର୍ଟିରେ ଟୋକା ପିରି ଗୋଟେ ଭେଜ ବାଲା ତମକୁ ପକ୍କା ମିଳିବ। ଏମାନଙ୍କ ଅଧା ଜୀବନ ନନ୍ ଭେଜ ବାଲା ନୁ ଅନେଇ ଅନେଇ ପନିର କୁ ୱେଟ କରିବା ସରିଯାଏ। ଏ ଶଳା ଯାହା ଖାଲି ଚାମଚ ପିଟୁଛନ୍ତି, ମୁଁ ହାତରେ ଖାଇବୁ ହେଲେ ମୋର ଇଜ୍ଜତ କାଟିଦେବେ। ଶଳା ଏମିତି ଅନଉଛନ୍ତି ଯେମିତି ବପା କାଳେ କେବେ ହାକୁଟି ମାରି ନାହାନ୍ତି ଆଉ। ଭାଇନା, ଖାଇବା ସରିଗଲା, ବିଲ୍ ବି ଆସିଗଲାଣି। ଏଇ ଶଳା ଯାହା କଣ କଥା ହଉଛନ୍ତି, ବିଲ୍ଟା ବହୁତ ହେଇଯାଇଛି, ଜଣେ ଦେଇପାରିବନି, ସମସ୍ତଙ୍କୁ ଟିକେ ଟିକେ ଦେବାକୁ ପଡିବ, ଜଲ୍ଦି ଏଠୁ ଚୁମନ୍ତ୍ର ହେବାକୁ ପଡିବ। ଭାଇନା, ମୁଁ ମାଇକିନା କଲ୍ କରୁଛି, 2 ମିନିଟ୍ ପଇସା ଭରନ୍ତୁ ଶଳେ। ଏ ଛୋଟ ଭିଡିଓଟା ଭଲ ଲାଗିଲା କି? ସେ ଖୁସିରେ ପେଜ୍ ଟାକୁ ଫଲୋ କରିଦଉନ, ଆଉ ସେୟାର ବଟନ୍ ଟାକୁ ହେଲେ ବାଟେଇ ଦିଅ, ତମକୁ ପଇସା ଲାଗିବନି ବା।